हरे कृष्णा राधे राधे आपण मानक स्वागत मोर नुआ यूट्यूब चैनल को आपण एठी रेगुलर बेसिस रे मोर मोर एस्ट्रोलॉजी और वास्तु एंड न्यूमरोस्कोप ऊपर आपण देखिए रेगुलर बेटे आपणकर समस्या मोर समस्या मु चाहिए मोर बेस्ट दवा पाई मो बैड एक्सपीरियंस रो मो ये फील्ड के आसिया पड़ला ମୁଁ ଦେଖିଲି ଦୁନିଆରେ ବହୁତ କିଛି ସମସ୍ୟା ଅଛି ଲୋକମାନେ ଏତେ ଆୱାର ନାହାନ୍ତି ପୁରା ଦୁବାଇ ସିଟି ହିଁ ବାସ୍ତୁ ଉପରେ ବେସ୍ରେ ସିଙ୍ଗାପୁର ହଂକଂ ଚାଇନା ପୁରା ବାସ୍ତୁ ହିଁ ଉପରେ ସବୁ ଅଫିସ୍ ପ୍ଲାନିଂଠୁ ଆରମ୍ଭ କରି ଡେ ଟୁ ଡେ ଲାଇଫ୍ କରେ ମୁଁ ଆପଣଙ୍କୁ କହିଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ ୱାନ୍ସ ଏଗେନ୍ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ହରେ କୃଷ୍ଣା ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ନ୍ୟୁମରୋ ଏଇଟାକୁ ଆପଣ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ବା ଏଇଠି ରେଗୁଲାର ବେସିସ୍ରେ ଆପଣ ଡେ ପର୍ ଡେ କହିବେ ମୁଁ ସଣ୍ଡେ ଆଉ ଗଭର୍ଣ୍ଣମେଣ୍ଟ ହଲିଡେ ଦିନ ଏସବୁ ଜିନିଷକୁ କରେ ତା ସହିତ ମୋର ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ହେବା ଦ୍ୱାରା ଯେମିତି ଆଜିକାଲି ଇଣ୍ଡିଆରେ ସବୁ ଚାଲିଛି ଓଡ଼ିଶାରେ ଆଉ କୋଣ ଅନୁକୂଳରେ ମାନେ କର୍ମକାଣ୍ଡ ଜ୍ୟୋତିଷ 5,000 ଟଙ୍କା ନିଅ ଗୋଟେ ମୁହୂର୍ତ୍ତ ବାହାର କର ବା ଦେଖାଅ ମୋର ଏଇଟା ହେଇପାରିବ ସେଇଟା ହେଇପାରିବ ମୁଁ ଏମିତି ହେଇପାରିବି ସେମିତି ମାନେ ଆକ୍ଚୁଆଲି ସେମିତି ଜ୍ୟୋତିଷ ଶାସ୍ତ୍ର କରାଯାଏନି କି ନ୍ୟୁମରୋଲୋଜି କରାଯାଏନି ବହୁତ ଲୋକ ଲୋସୁ ଗ୍ରିଡ୍ ଫଲୋ କରୁଛନ୍ତି ଚାଇନିଜ୍ ମେଥଡ଼ ଚାଇନିଜ୍ ନଟ୍ ସେଇଟା ଆପ୍ଲିକେବୁଲ୍ ନୁହଁ ଇଣ୍ଡିଆନ୍ ଉପରେ କାରଣ ଚାଇନା ଲୋକମାନେ ତାଙ୍କର ସାଉଥ୍କୁ ହେଡ଼୍ ମାନନ୍ତି ଆମେ ଆମର ଇଣ୍ଡିଆନ୍ ମାନେ ନର୍ଥକୁ ହେଡ଼୍ ମାନୁ ତେଣୁକରି ନ୍ୟୁମରୋଲୋଜିରେ ଆମେ ଯେଉଁ ସାଲିଆନ୍ ମେଥଡ଼ ହେଉ କି କିରଙ୍କର ହଉ ସେମାନେ ଆମ ଆଷ୍ଟ୍ରୋଲୋଜି ଆମର ସନାତନ ଧର୍ମକୁ ଆମର ମୁନି ଋଷିମାନେ ଯେଉଁମାନେ କହିଯାଇଛନ୍ତି ବା ଲେଖି ଯାଇଛନ୍ତି ସେମାନଙ୍କୁ ସେ ଗ୍ରାଫ୍ କରିପାରିନାହାନ୍ତି ଏକ୍ଜାକ୍ଟଲି ମାନେ ସେମାନେ ସଠିକ୍ କଥା କହିପାରୁନାହାନ୍ତି ତେଣୁକରି ଆମେ ତ ଅନ୍ଧଭକ୍ତ ଯେମିତି ହେଇଯାଇଛ ସବୁ ପ୍ରକାର ଯେ ଆମର ନିଜର ସଂସ୍କୃତିକି ଭୁଲି ଆମର ପରମ୍ପରା ଭୁଲି ଆମ ସନାତନର ଗାଥା କେତେ ମହାନ ଆମର ଆଷ୍ଟ୍ରୋଲୋଜି ସିଷ୍ଟମ୍ କେତେ ମହାନ ଆମେ ଦୁନିଆକୁ ଆଲୋକ ଦେଖାଇବା ଭାରତବର୍ଷ ଦୁନିଆକୁ ଆଲୋକ ଦେଖାଉଥିଲା ତେଣୁକରି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଷ୍ଟ୍ରୋ ବାସ୍ତୁ ନ୍ୟୁମରୋକୁ ଆଉ ଆପଣ ମାନେ ଜାଣନ୍ତୁ ଯେ ଆପଣଙ୍କ ଜୀବନରେ ବା ମୋ ଜୀବନରେ ସମସ୍ତଙ୍କ ଜୀବନରେ ନ୍ୟୁମରୋଲୋଜି 5 to 10% କାମ କରେ କାହିଁକିନା ଆମେ ଡେ ଟୁ ଡେ ଲାଇଫ୍ରେ କ'ଣ କରେ ନା ଆମର ଭେହିକିଲ୍ ୟୁଜ୍ କରୁଛେ ATM ପିନ୍ କରୁଛେ ମୋବାଇଲ ପାସୱାର୍ଡ଼ ଆପଣ ସିଗ୍ନେଚର୍ କରୁଛନ୍ତି ଆପଣଙ୍କର ନେମ୍ ନମ୍ବର ସହିତ ଆଲାଇନମେଣ୍ଟ ଅଛି କି ନାହିଁ ସିଗ୍ନେଚର୍ ସହିତ ଆଲାଇନମେଣ୍ଟ ଅଛି ଏଇ ଭାଇବ୍ରେସନ୍ ମିଳିବାକୁ ପାଇଁ ଆମେ 5 to 10% ଆମର ସେଥିରେ ସପୋର୍ଟ ସିଷ୍ଟମ୍ ମିଳିପାରିବ ତା ସହିତ ଆଷ୍ଟ୍ରୋଲୋଜି ଆମର ବେଦିକ ଆଷ୍ଟ୍ରୋଲୋଜି ଆମ ଲାଇଫ୍ରେ 80% ମୋର୍ ଦେନ୍ 80% ଆମର ଇଫେକ୍ଟିଭ୍ ଆମକୁ ହେଲ୍ପ କରେ ଆମର ସବୁ ଜିନିଷ ସମସ୍ୟାର ସମାଧାନ କରିବା ପାଇଁ ତାପରେ ବାସ୍ତୁ ମଧ୍ୟ 10 to 15 ପୁରା ବାସ୍ତୁ ସିଙ୍ଗାପୁର ଦେଶ ହିଁ ସିଟି ହିଁ ପୁରା ବାସ୍ତୁ ଉପରେ ଡିପେଣ୍ଡେଣ୍ଟ ବାହାର ଲୋକ ଏତେ ଫଲୋ କରୁଛନ୍ତି ଚାଇନା ଆଜି ଗ୍ରୋଥର ଷ୍ଟୋରି କ'ଣ ପାଇଁ ପୁରା ଏଭ୍ରି ଅଫିସ୍ ଏଭ୍ରି ସିଟି ହଂକଂଠୁ ଆରମ୍ଭ କରି ବେଜିଂ ତାଙ୍କର ସବୁ ପ୍ଲାଣ୍ଟ ଦୁବାଇ ଅଲସୋ ପ୍ଲାଣ୍ଟ ଇନ୍ ବାସ୍ତୁ ଦ୍ୱାରା ହିଁ କରାଯାଇଛି ତେଣୁ ସେମାନେ କେତେ ଫଲୋ କରୁଛନ୍ତି ଆମ ନାସା ଅଲସୋ ଫଲୋ କରୁଛନ୍ତି ଆମକୁ ସବୁ ଗଣନା ଯେ ଆମର ଜ୍ୟୋତିଷ ଶାସ୍ତ୍ର ବହୁତ ମହାନ ମୋର ଗୋଟେ ଏକ୍ସପିରିଏନ୍ସ କହୁଛି ଆମ ଭାରତବର୍ଷରେ ମାର୍କଣ୍ଡେୟ ଆୱାର୍ଡ଼ ଦିଆଯାଏ ଜ୍ୟୋତିଷ ଶାସ୍ତ୍ର ମନ୍ତ୍ରତନ୍ତ୍ର ପାଇଁ କିନ୍ତୁ ଆମର ଭାରତବର୍ଷରେ 5 ଜଣଙ୍କୁ ମାର୍କଣ୍ଡେୟ ଆୱାର୍ଡ଼ ମିଳିଛି 5 ଜଣ ଭିତରୁ 4 ଜଣ ଆଉ ଧରାପୃଷ୍ଠରେ ନାହାନ୍ତି ସେମାନେ କେବେଠୁ ଚାଲିଯାଇଛନ୍ତି ଜଣେ ମାତ୍ର ବଞ୍ଚିଛନ୍ତି ସେମାନଙ୍କଠୁ ମୁଁ ମାନେ ମୋ ଗୁରୁଦେବକୁ ରିକ୍ୱେଷ୍ଟ କରିବା ପରେ ମୋର ଡେଡିକେସନ୍ ପ୍ୟାସନ୍ ଆଉ ସିମ୍ପ୍ଲିସିଟି ଦେଖିବା ପରେ ମୋତେ ସେ ବହୁତ ଶିଖେଇଲା ମୁଁ ଏବେ ମୋର ୱାର୍ଲଡ ନମ୍ବର 1 ଆଷ୍ଟ୍ରୋଲୋଜି ନ୍ୟୁମରୋଲୋଜି ବାସ୍ତୁବିଦ୍ ତାଙ୍କ ଏମିତିକି ସେଲିବ୍ରିଟି ନାହାନ୍ତି କ୍ରିକେଟର ନାହାନ୍ତି କି ପଲିଟିସିଆନ୍ ନାହାନ୍ତି ଯେ ଯେଉଁମାନେ ମୋ ଗୁରୁଦେବ ସହିତ ଆସୋସିଏଟେଡ଼ ନାହାନ୍ତି କି କନସଲ୍ଟିଂ କରନ୍ତି ମୁଁ ତାଙ୍କଠୁ ବହୁତ ଡେଡିକେଟେଡ଼ ପ୍ୟାସନ୍ରେ ମୁଁ ରହିକରି ବହୁତ ଶିଖିବାକୁ ପଡ଼ିଲା ଯାହା ହଉ ମୁଁ ବହୁତ ରାତି ଅନିଦ୍ରା ହେଇ ବହୁତ ପରିଶ୍ରମ କରିକିରି ବହୁତ ଡେଡିକେସନ୍ ପ୍ୟାସନ୍ ଦେଖିକିରି ମୋ ଗୁରୁଦେବ ମୋତେ ଇଏ କଲେ ମୁଁ ଶିଖିଲି ମୁଁ ଯାହା ଶିଖିଛି ଆପଣମାନଙ୍କ ପଇସା ରେଗୁଲାର ବେସିସ୍ ଆପଣମାନେ ପହଞ୍ଚେ ଉପାୟ ବହୁତ ମାନେ ଯାହା ଆଷ୍ଟ୍ରୋଲୋଜି ଆପଣ ଆଜି ପର୍ଯ୍ୟନ୍ତ ଜାଣିଥିଲେ ଟୋଟାଲି ଡିଫରେଣ୍ଟ ଜାଣିବେ ଆଉ ନ୍ୟୁ ଥିଙ୍ଗ ଜାଣିବେ ମାନେ ଆମର ପୃଥିବୀର ଆମେ ପୃଥିବୀ ପୃଷ୍ଠରେ ଅଛ
ପୃଥିବୀର କରାଯାଇଛି ମାନେ ଯେଉଁ ଆମେ ପୃଥିବୀଟାକୁ ଆମେ ଗୋଟେ ପ୍ଲେନ୍ ପେପରରେ ଆମେ ଗୋଟେ ମାନେ କରାହେଇକିରି 12 ଭାବରେ ବିଭକ୍ତ କରାହେଇକିରି କେମିତି ମାନେ ମେଷ ରାଶି କାହିଁକି ପ୍ରଥମ ରାଶି ହେଲା ସେ ବିଷୟରେ ଆମେ ଜାଣିବା। ଅନ୍ୟ ରାଶି କାହିଁ ହେଇପାରିଲାନି, ତେଣୁକରି ସୂର୍ଯ୍ୟ ଗୋଟେ ଜାଗାରେ କନଷ୍ଟାଣ୍ଟ ପୂର୍ବ ଦିଗରୁ ଆମେ ଇଏ କରୁଛ। ସନଲାଇଟ୍ କେଉଁଠିକି ପଡ଼ିବ, ଫାଷ୍ଟ ଯେଉଁଠି ପଡ଼ିବ ସେଇ ଜାଗାକୁ ଆମେ ଫୋକସ୍ କରିବା। ତେଣୁକରି ଏବେ ଆମେ ଆସିଯିବା ଆପଣ ମୁଁ ବହୁତ ଲେଟ୍ରେ କଲି। 2 ତାରିଖରୁ ଆମର ଦେଖିବେ ଗୁରୁ ଗୋଚର ହେଇଛନ୍ତି। ଆଉ ଗୁରୁ ଗୋଚର ହେବା ଦ୍ୱାରା କ'ଣ କ'ଣ 12 ରାଶି ଉପରେ ଇଫେକ୍ଟ ହେବ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆମର ଡିସ୍କସନ୍ର ମୂଳ ମନ୍ତ୍ର ତା ସହିତ ଆପଣଙ୍କୁ ଉପାୟ ମଧ୍ୟ କହିବି, ସେଗୁଡ଼ିକ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଯେଉଁ ଥିଲା, ଯାହା ବି ଅସୁବିଧା ଆସିବାର ଥିଲା, ସେଗୁଡ଼ିକ କେମିତି ପୂର୍ଣ୍ଣ ମୁକ୍ତି ମିଳିବ। ତା ସହିତ ଆମେ ଗୁରୁ ଉପରେ ଟିକେ କରିଦେବା। ଗୁରୁଙ୍କର ଅସୀମ କୃପା, ଅସୀମ ମାନେ ଗୁରୁଙ୍କର ସାହାଯ୍ୟ ବିନା କିଛି ହେଇପାରିଛି କି? ହେଇପାରିବ ନାହିଁ। ତେଣୁକରି ମାନେ ଆମର ସୌରମଣ୍ଡଳରେ ଯଦି ସୂର୍ଯ୍ୟ ଉପରେ କୌଣସି ବଡ଼ ଗ୍ରହ ଥାଏ, ସେ ହେଉଛନ୍ତି ଗୁରୁ ମହାରାଜ। 12 ବର୍ଷ ପରେ ସେ ଗୁରୁ ତାଙ୍କର ପ୍ରିୟ ରାଶି କର୍କଟ ରାଶିକି ଆସନ୍ତି। କର୍କଟ ରାଶି ହେଉଛି ଘରର ରାଶି, ସୁଖର ରାଶି। କର୍କଟ ରାଶିରେ ଗୁରୁ ଉଚ୍ଚରେ, କର୍କଟ ରାଶିରେ ସେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ତେଣୁକରି ଜୁନ୍ 12 ତାରିଖ ମାନେ ଜୁନ୍ 2 ପରଠୁ ଗୁରୁ ଯେତେବେଳେ ଗୋଚର ହେଲେ 12 ବର୍ଷ ପରେ ଗୁରୁ ମାନେ ଆପଣଙ୍କର ୱେଟ୍ କରିକି ରହିଥିଲେ। ସବୁଙ୍କର ଯେତେ ରାଶି ଅଛନ୍ତି, ଯେତେ ଲୋକ ଅଛନ୍ତି, ଯେତେ ସମସ୍ୟା, ସମସ୍ତଙ୍କର ଅସୁବିଧା ଭାଗ୍ୟରେ ଟିକେ ପରିବର୍ତ୍ତନ ଆସିବ। ଯାହା ସମସ୍ୟା ଥିଲା ସେଥିରେ ପରିବର୍ତ୍ତନ ପରିଲକ୍ଷିତ ହେବ। ଗୁରୁ ସୁଖ ନେଇକରି ଆସନ୍ତି। ଗୁରୁ ମଧ୍ୟ ଆପଣଙ୍କୁ ଜ୍ଞାନ ନେଇକରି ଆସନ୍ତି। ଜ୍ଞାନରେ ମଧ୍ୟ ପରିବର୍ତ୍ତନ ଆସିବ, ବ୍ୟବହାରରେ ପରିବର୍ତ୍ତନ ଆସିବ, ଆପଣଙ୍କ ମାର୍ଜିତ ହେବେ। ସବୁ ଜିନିଷର ଇଫେକ୍ଟ ମଧ୍ୟ ଗୁରୁ ପଡ଼ିଥାଏ। ଆପଣଙ୍କର ଯେଉଁ ୱେଟ୍ ଥିଲା ସେ 12 ବର୍ଷର ୱେଟ୍, 12 ବର୍ଷ ୱେଟ୍ ଖତମ। ଏବେ ଜୁନ୍ 2ଠୁ ଗୁରୁ ଗୋଚର କରିଛନ୍ତି। ଆଉ ତାଙ୍କର ପ୍ରିୟ ରାଶି କର୍କଟ ରାଶି। କର୍କଟ ରାଶିକି ଆମେ ଘରର ସୁଖ ରାଶି କହିବା। ବଡ଼ା ଘର ସବୁକିଛି ମିଳିବ, ବଡ଼ା ଗାଡ଼ି ସବୁକିଛି ଏସବୁ ସମୟରେ ଆପଣ ଦେଖିବାକୁ ପାଇବେ। ଆଉ ଗୁରୁ ଗୋଚର ମହାପରିବର୍ତ୍ତନ ଏଇ 12 ବର୍ଷ ପରେ ହେଇଛି। ମହାପରିବର୍ତ୍ତନ ଗୁରୁ ଗୋଚରରେ କ'ଣ କ'ଣ ପରିଲକ୍ଷିତ ହେବ ଏବେ ଆମେ କହିବା। 12 ରାଶି ଉପରେ ଡିସ୍କସନ୍ କରିବା। 12 ରାଶି ଭିତରେ ସବୁଠାରୁ ଯଦି ଲକି ଥାନ୍ତି ଗୁରୁ ଗୋଚର, କାହାର ବେଶୀ ପ୍ରଭାବ ପଡ଼ିବ? ତାଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ, ପଇସା ଆସିବ, ଭାଗ୍ୟ ବି ଚମକିବ। ସେମାନଙ୍କୁ ଘର, ଗାଡ଼ି, ସୁଖ, ଜବ୍ ସବୁକିଛିରେ ପରିବର୍ତ୍ତନ ଆସିବ। ସମସ୍ତଙ୍କର ପରିବର୍ତ୍ତନ କିନ୍ତୁ ବହୁତ ଭଲରେ କଟିବ ମେଷ ରାଶିଙ୍କର, ଆଉ କର୍କଟ ରାଶିଙ୍କର, କନ୍ୟା ରାଶିଙ୍କର। ଏମାନଙ୍କ ପାଇଁ ପୁରା ବଲେର ସମୟ ବହୁତ ଭଲରେ କଟିବ। ଆଉ ଯଦି କେୟାରଫୁଲ୍ କିଛି 3ଟା ରାଶି ରହିବାକୁ ପଡ଼ିବ, ସେ ହେଉଛି ସିଂହ, ଧନୁ ଆଉ କୁମ୍ଭ ରାଶି। କାରଣ 6, 8, 12 ଘର ଦେଇକରି ସେମାନଙ୍କର ଏଇ 3ଟା ରାଶିର 6, 8, 12 ଘର ଦେଇକରି ଗୁରୁ ଗୋଚର କରିବେ। ତେଣୁକରି ସେମାନଙ୍କ ପାଇଁ ସାବଧାନ ରହିବାକୁ ପଡ଼ିବ। ଏବେ ଆମେ ଗୋଟିଏ କରିକିରି ରାଶି ବିଷୟରେ ଡିସ୍କସନ୍ କରିବା ଯେ କ'ଣ ସେମାନଙ୍କ ପାଇଁ ରହିବ ସମସ୍ୟା, ଆଉ ସେମାନେ କେଉଁ ଉପାୟ କରିବେ। ଗୁରୁ ଗୋଚରରେ କ'ଣ କରିବେ ମାନେ ଏଇ ସମୟରେ ମେଷ ରାଶି ପାଇଁ ହର ପ୍ରକାର କି ସେମାନେ ଭାଗ୍ୟ ସାଥ ଦେବ। ସେମାନଙ୍କର ବଲେର ସମୟ ଗୁରୁ ଗୋଚର ସେମାନଙ୍କ ପାଇଁ ଘରର ସୁଖ ଆଣିବେ। ଆଉ ସେମାନଙ୍କୁ ସବୁ ପ୍ରକାର ସୁବିଧା ମଧ୍ୟ ଯେଉଁ ପୁରା ଅଟକି ଯାଇଥିଲା ସେ ସୁବିଧାରେ ମଧ୍ୟ ଦେଖିବ। ଆଉ କୌଣସି ଯଦି ସମସ୍ୟା ଦେଇକରି ଗତି କରୁଥିଲେ ଆଉ ସେଇ ସମସ୍ୟାରେ ମୁକ୍ତି ମିଳୁନଥିଲା, ସେଥିରୁ ମଧ୍ୟ ସେମାନଙ୍କୁ ଟିକେ ମୁକ୍ତି ମିଳିବାର ସମ୍ଭାବନା ମଧ୍ୟ ଅଧିକ ଦେଖାଯାଉଛି। ଘର କରିବାର ସମୟ ଯଦି ଘର ନେଇପାରୁନଥିଲେ, ସେମାନେ ସମସ୍ୟା ଦେଖାଉଥିଲା, ଘର ମଧ୍ୟ ନେଇପାରିବେ, ଗାଡ଼ି ମଧ୍ୟ ନେଇପାରିବେ। ସେମାନଙ୍କ ପାଇଁ ଘର ଅପଗ୍ରେଡ଼୍ ମଧ୍ୟ କରିବାର ଯୋଗ ହୋଇପାରୁନଥିଲା, ଘର ଅପଗ୍ରେଡ଼୍ କରିପାରିବେ, ଗାଡ଼ି ମଧ୍ୟ ଅପଗ୍ରେଡ଼୍ କରିପାରିବେ। ଏସବୁ ଯୋଗ ମଧ୍ୟ ସେମାନଙ୍କର ପାଇଁ ଦେଖାହେଉଛି। ଯଦି ଫରେନ୍ କ୍ଲାଏଣ୍ଟ ଅଛନ୍ତି, ଫରେନ୍ ଯୋଗ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଫରେନ୍ କ୍ଲାଏଣ୍ଟ ମଧ୍ୟ ମିଳିବେ। ଫରେନ୍ ସହିତ ଯୋଗାଯୋଗ ମଧ୍ୟ ହେଇପାରିବ। ଆଉ ଫରେନ୍ ଯେଉଁମାନଙ୍କର ଇଚ୍ଛା ଥିଲା ସେମାନେ ମଧ୍ୟ ସେମାନଙ୍କୁ ଇଏ କରିପାରିବ। ଆଉ କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ ସେମାନଙ୍କର ଅନପ୍ଲାନ୍ଡରେ ଯଦି କିଛି ପ୍ଲାନ୍ ହୋଇନଥିବ, କିଛି ଖର୍ଚ୍ଚ ମଧ୍ୟ ଏମିତି ଅଚାନକ ଆସି ପହଞ୍ଚିଯିବ, ସେଥିପାଇଁ ଖର୍ଚ୍ଚର ସମସ୍ୟା ମଧ୍ୟ ବଢ଼ିଯିବ। ସେଥିପାଇଁ ଟିକେ ରହିବେ। ଅଚାନକ ଖର୍ଚ୍ଚ ମାନେ ଏମିତି ବଢ଼ିଯିବ, ହସ୍ପିଟାଲର ଖର୍ଚ୍ଚ ବଢ଼ିଯିବ, ଆଉ ହସ୍ପିଟାଲରେ କିଛି ପ୍ରୋବ୍ଲେମ୍ ହେଇପାରେ। ଏସବୁ ଜିନିଷ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୁରୁ ଗୋଚର ମେଷ ରାଶି ପାଇଁ ଓଭରଅଲ୍ ଭଲରେ ରହିବ। ଆଉ କ'ଣ କହିବ ତାଙ୍କ ଫେଭରରେ ମଧ୍ୟ ରହିବ। ତେଣୁକରି ପ୍ଲାନିଂ କରିନଥିବା କୌଣସି କାର୍ଯ୍ୟ ଯଦି
କରୁଛନ୍ତି ଅଛି ଭଲରେ ପ୍ଲାନିଂ କରନ୍ତୁ, ପ୍ଲାନ୍ କରିକିରି ପଇସାର ବ୍ୟବହାର କରନ୍ତୁ, ନହେଲେ ଅଚାନକ ଖର୍ଚ୍ଚ ଆସି ପଡ଼ିବ। କିନ୍ତୁ ଓଭରଅଲ୍ ଆପଣମାନଙ୍କ ପାଇଁ ବହୁତ ଭଲରେ ଏ ମେଷ ରାଶି ପାଇଁ କଟିବ। ତେଣୁକରି ଉପାୟ କରନ୍ତୁ। ଆପଣ ଉପାୟଟା ମନେ ରଖନ୍ତୁ, ଏଇ ଉପାୟକୁ କରିବେ, କେବେ ବି ଭୁଲିବେନି। ଉପାୟ ହେଉଛି ବେସନର ରୁଟି ନେବେ, ଆଉ ତା ଦେହରେ ସୋରିଷ ତେଲ ଟିକେ ଲଗେଇକିରି ଆପଣ ଗୋମାତାକୁ ଖାଇବା ଆରମ୍ଭ କରିଦିଅନ୍ତୁ। ନେଇ ତ ଆଉ ଗୋଟେ କହୁଛି, ସେଇ ବେସନର ମିଠା ରୁଟି ନେଇକିରି ଆପଣ କ'ଣ ହୁଅନ୍ତୁ, ସୋରିଷ ତେଲ ଲଗେଇକିରି ଯଦି ମାଛ ଅଛନ୍ତି ମାଛକୁ ଖାଇବାକୁ ଦିଅନ୍ତୁ। ଏଇଠି କଲେ ଆପଣଙ୍କର ଅନପ୍ଲାନ୍ରେ ଯେତିକି ଥିଲା ଖର୍ଚ୍ଚ ସେ ବଢ଼ିବନି, ସେଠାରେ ମୁକ୍ତି ମିଳିବ, ଆଉ ଓଭରଅଲ୍ ଆପଣ ପାଇଁ ସବୁ ପ୍ରକାର ଶୁଭ ଆସିବ। ଆଉ କ'ଣ ଆପଣଙ୍କର ଗୁରୁ ମହାରାଜ କ'ଣ କରୁଛନ୍ତି, ଆପଣଙ୍କର 4th ହାଉସ୍ ଆଉ ଭାଗ୍ୟର ସ୍ୱାମୀ ମଧ୍ୟ ଏହି ସମୟରେ ଅଟନ୍ତି। ତେଣୁକରି ଗୁରୁ ମହାରାଜ ଯଦି ଭାଗ୍ୟର ସ୍ୱାମୀ ଅଛନ୍ତି, ତାହେଲେ ଆପଣଙ୍କୁ ଘରର ସୁଖ ମିଳିବ, ଆଉ ସବୁ ପ୍ରକାର ସୁବିଧା ମଧ୍ୟ ମିଳିବ। ତେଣୁକରି ଆପଣଙ୍କର 4th ହାଉସ୍ରେ ଗୋଚର କରୁଛନ୍ତି, 4th ହାଉସ୍ରେ ଆଉ ଭାଗ୍ୟର ସ୍ୱାମୀ ମଧ୍ୟ ଅଟନ୍ତି। ତେଣୁକରି ଏଥିପାଇଁ ଆପଣଙ୍କୁ ଅସୁବିଧାର ଆଉ କିଛି ସମ୍ମୁଖୀନ ହେବାକୁ ପଡ଼ିବନି। ଏଇ ଉପାୟ କରି ଦେଖନ୍ତୁ, ଦେଖିବେ। ନେକ୍ସଟ ଆମେ ଆସିବା ଆମର ବୃଷଭ ରାଶି, 2 ନମ୍ବର ରାଶି ବୃଷଭ ରାଶି। ବୃଷଭ ରାଶି କଥା କହିବା, ବହୁତ କମ୍ଫର୍ଟ ଜୋନ୍ରେ ରହିବାକୁ ସେମାନେ ଚେଷ୍ଟା କରନ୍ତି। କମ୍ଫର୍ଟରୁ ବାହାରକୁ ଏବେ ସମୟ ଆସିଯାଇଛି ଆପଣ କମ୍ଫର୍ଟ ଜୋନ୍ରୁ ବାହାରିକି ଆସିବା ପାଇଁ, ଆଉ କାମରେ ଫୋକସ୍ କରିବା ପାଇଁ, କାମ କରିବାକୁ ପଡ଼ିବ ଆପଣଙ୍କୁ। ଆଉ କମ୍ଫର୍ଟ ଜୋନ୍ ଭୁଲି ଯାଆନ୍ତୁ। ମାନେ ଆପଣଙ୍କୁ ଯଦି ଲାଇଫରେ ଚେଞ୍ଜ ଦରକାର, ଚେଞ୍ଜ ହେବାକୁ ଚାହୁଁଛନ୍ତି, କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବାକୁ ପଡ଼ିବ, ନହେଲେ କମ୍ଫର୍ଟ ଜୋନ୍ରେ ରହିବାକୁ ପଡ଼ିବନି। କମ୍ଫର୍ଟ ଜୋନ୍ରୁ ବାହାରକୁ ଆସନ୍ତୁ, ଦେଖିବେ ଆପଣ ପାଇଁ ସମୟଟା କେମିତି ସଦୁପଯୋଗ କରିପାରିବେ। ତାପରେ ଆପଣଙ୍କୁ ଏବେ କ୍ୟାମେରା ସାମ୍ନାକୁ ଆସିବାକୁ ପଡ଼ିବ। କ୍ୟାମେରା ସାମ୍ନାରେ ଆସିକରି ଆପଣ ଯଦି କଣ୍ଟେଣ୍ଟ ରାଇଟର ଅଛନ୍ତି, କଣ୍ଟେଣ୍ଟ ବନେଇବାକୁ ଚାହୁଁଛନ୍ତି, ଏଇ ସମୟ ବୃଷଭ ରାଶି ପାଇଁ ବହୁତ ଶୁଭ ସମୟ, ଆପଣ କରିପାରିବେ। ଆଉ କ'ଣ କରିପାରିବେ, ଆପଣ କରିପାରିବେ, ଆପଣ ନେମ୍ ଆଣ୍ଡ ଫେମ୍ ଏ ସମୟରେ ବହୁତ ବଢ଼ିଯିବ, ନେମ୍ ଆଣ୍ଡ ଫେମ୍ ମିଳିବ। ଆପଣଙ୍କର ଗୁରୁ ମହାରାଜ ଆପଣଙ୍କର 3rd ହାଉସ୍ ଗୋଚର କରିବେ, ଆଉ ଆପଣଙ୍କୁ ନେମ୍ ଆଣ୍ଡ ଫେମ୍ କରିବେ, କାରଣ 3rd ହାଉସ୍ ହେଉଛି ନେମ୍ ଆଣ୍ଡ ଫେମ୍ର। ତେଣୁକରି 3rd ହାଉସ୍ରେ ଆପଣଙ୍କୁ ନେମ୍ ଆଣ୍ଡ ଫେମ୍ ମିଳିବାର କରିବ। ତାପରେ ଆପଣ କ'ଣ କରିବେ, ଏମିତି ଗୋଟେ ସମସ୍ୟା ବି ଅଚାନକ ଘରେ ଆସି ପହଞ୍ଚିଯିବ। ତାପରେ ଆପଣଙ୍କୁ ଏଇସବୁ ଘରର ଟିକେ ସମସ୍ୟା ଲାଗି ରହିବ। ଆଉ ଏସବୁ ସମସ୍ୟା ପାଇଁ ମୁଁ ଉପାୟ ଲାଷ୍ଟକୁ କହିବି। ଆପଣ କ'ଣ କରିବେ, ଏଇ ଯେଉଁ ସମୟରେ ଆପଣଙ୍କର ଯେଉଁ ଗୁରୁ ଭଲରେ ଗୋଚର କରୁଛନ୍ତି, ଆପଣଙ୍କର ଭଲ ସ୍ଥିତି ଅଛି, ସମସ୍ୟା ଅଳ୍ପ ବହୁତ ଆସିବ, କିନ୍ତୁ ଓଭରଅଲ୍ ଆପଣଙ୍କ ପାଇଁ ବେଟର। ତେଣୁକରି ଏଥିରୁ ଆପଣଙ୍କର ଫାଇଦା ଉଠାଇବାର ଅଛି। ଆଉ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି, ଯଦି ଚାହୁଁଛନ୍ତି ସୋସିଆଲ ମିଡ଼ିଆ, ବହୁତ ଦିନ ସେ ସୋସିଆଲ ମିଡ଼ିଆକୁ ଆସିବାକୁ ଚାହୁଁଥିଲେ, ଆସିପାରୁନଥିଲେ, ଏଇ ସମୟ ପୁରା ଜୁନ୍ କା ମହିନା ପୁରା ତାଙ୍କ ପାଇଁ ବହୁତ, ଜୁନ୍ର ମାସ ହେଉଛି ବହୁତ ଭଲ। ଆଉ ସେସବୁ ଜିନିଷ ଉପରେ ଆପଣ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କର ନେମ୍ ଆଣ୍ଡ ଫେମ୍ ମିଳିବ। ଆଉ ଗୋଟେ ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କର ଏଇଠି ହେଉଥିବା ସ୍ୱାମୀ ବି ମାନେ ଅଛନ୍ତି, ଆଉ ମାଲିକ ବି ଅଛନ୍ତି ଗୁରୁ ମହାରାଜ। ତେଣୁକରି ଏଥିରୁ ଟିକେ ସମସ୍ୟା ଉପୁଜି ଯାଇପାରେ। ତେଣୁକରି ଆପଣ ଯେତେ ଭାବୁଛନ୍ତି ଏ ସମୟ ଆସାନ ହେବ ଆପଣ ପାଇଁ, ଆସାନ ହେବ ନାହିଁ। ତେଣୁକରି ଆପଣ ସେ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ସମସ୍ୟାରୁ ନିବୃତ୍ତି ରହିବା ପାଇଁ ଆପଣଙ୍କର କ'ଣ କରିବେ, ସଡନ୍ ଶତ୍ରୁ ବି ମଧ୍ୟ କୌଣସି ବଢ଼ିଯାଇପାରନ୍ତି, ଆଉ ଅଚାନକ ଆପଣଙ୍କର ସମସ୍ୟା ଆସିଯିବ। ତାପରେ ଆପଣ ଏଥିପାଇଁ ତୟାର ରହିବେ। ତେଣୁକରି ଆପଣ ଗୋଟେ କାମ କରନ୍ତୁ, ମାନେ ଆପଣଙ୍କର ଉପାୟ ମୁଁ କହିଦେଉଛି। ଆପଣ କ'ଣ ପ୍ରୋବ୍ଲେମ୍ ଆସିବ, ସେଇ ପ୍ରୋବ୍ଲେମ୍ର ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ସେଇ ବଡ଼ ପ୍ରୋବ୍ଲେମ୍ଟାକୁ କେମିତି ଅବଶ୍ୟ ସେ ବଡ଼ ସମସ୍ୟାଟାକୁ ଦୂର କରିପାରିବେ, ବା ବଡ଼ ସମସ୍ୟାଟା ଟିକେ ଛୋଟ ହୋଇପାରିବ। ତ ଗୁରୁବାରକୁ ଗୁରୁବାର ଦିନ ଆପଣ ବେସନ ଲଡ଼ୁ ନିଅନ୍ତୁ, ଆଉ କୌଣସି ପାଖର ଧାର୍ମିକ ସ୍ଥାନ ବା ଧାର୍ମିକ ସ୍ଥାନରେ କ'ଣ ହେଉଛି, ଦାନ କରିବା ଷ୍ଟାର୍ଟ କରିଦିଅନ୍ତୁ। ଗୁରୁବାରକୁ ଗୁରୁବାର ବେସନ ଲଡ଼ୁ ନେଇକରି ଆପଣ ଦାନ କରିବା ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ସମସ୍ୟାର ସମାଧାନ ମିଳିବ, ଆପଣ ସେଠାରୁ ମୁକ୍ତି ପାଇବେ। ଅଚାନକ କିଛି ଯଦି ସମସ୍ୟା ଥିଲା, ଆସିକାର ପହଞ୍ଚୁଥିଲା କିଛି, ସେସବୁରୁ ଆପଣ ମୁକ୍ତି ମଧ୍ୟ ମିଳିବ। ତାପରେ ଆସିବା ଆମେ 3rd ନମ୍ବର ରାଶି ମିଥୁନ ରାଶି। ମିଥୁନ ରାଶି ବାଲେ ଟିକେ କନଫ୍ୟୁଜ୍ ରାଶି, ଆଉ ବେଳେବେଳେ ଯେଉଁ କଥା ଭାବନ୍ତି ସେ ବି ସଚରେ ପରିଣତ ହୁଏ। ମିଥୁନ ରାଶି ଭାଇ ଖୁସି ଖବର ଯେ ସେମାନଙ୍କୁ ପଇସା ଅଚାନକ ଆସିବ। ପଇସା ଗୁରୁଙ୍କ ଗୋଚରରେ ସେମାନଙ୍କୁ ପଇସା ଅଚାନକ ଆସିବ। ଆଉ ଏ ମିଥୁନ ରାଶି ପାଇଁ ଲଟେରୀ ମଧ୍ୟ ଲାଗିବାର ଯୋଗ ମଧ୍ୟ ଅଛି। ଏହି ସମୟରେ ମିଥୁନ ରାଶି ପାଇଁ ଲଟେରୀ ଲାଗିବାର ଯୋଗ ବି ମାନେ ଗୁରୁ ମହାରାଜ ବନାଉଛନ୍ତି। ଗୁରୁ
ମହାରାଜ ଆପଣଙ୍କର ସେକେଣ୍ଡ ହାଉସ୍ରେ ଗୋଚର କରିବେ ଆଉ ବି ମାନେ ଉଚ୍ଚ ହୋଇକିରି ଗୋଚର କରିବେ। ଆଉ ଆପଣଙ୍କର କୌଣସି ପଇସା ଯଦି ରୋକି ହେଇଯାଇଥିଲା, କେଉଁ ପାଖରେ ଅସୁବିଧା ଥିଲା, ଆପଣ ଯେତେବେଳେ ଫୋନ୍ କରିବେ ଦେଖିବେ ସେ ବାର କହିବେ ଆପଣ ଆସି ପଇସା ନେଇଯାଆନ୍ତୁ। ଏଇଭଳିଆ ଦେଖିବେ ଆପଣଙ୍କର ମାନେ ପଇସା ଯେଉଁଠି ଫସିକି ଥିଲା, ଆପଣ କିଏ ଧାର ଉଧାର କରଜ ନେଇଥିଲେ ସେଇଠି ମାନେ ଆପଣଙ୍କୁ ଏଇ ସମୟରେ ମିଥୁନ ରାଶି ପାଇଁ ଏମିତି ସମୟ ଅଛି ଗୁପ୍ତଧନ ବି ମିଳିବ। ଆଉ ଆପଣଙ୍କର ଗୁରୁ ମହାରାଜ ମଧ୍ୟ କ'ଣ ହେଉଛନ୍ତି 7th ହାଉସ୍ 10th ହାଉସ୍ର ସ୍ୱାମୀ ଅଛନ୍ତି। ଆପଣ ଏହି ସମୟରେ ଫାର୍ମାସିରେ ବି ଯାଇପାରିବେ। ଆପଣ କ'ଣ କରିବେ, ଯାହାର ଶାଦୀ ହେଇପାରୁନଥିଲା, ମ୍ୟାରେଜ୍ ହେଇପାରୁନଥିଲା, ସେମାନଙ୍କର ମ୍ୟାରେଜ୍ ମଧ୍ୟ ହେଇପାରିବ। ବୁଝିପାରିଲ। ଆଉ କ'ଣ ଗୋଟିଏ ସାବଧାନ ରହିବାକୁ ପଡ଼ିବ, ଗୁରୁ ମହାରାଜ 6th ହାଉସ୍ ଆଉ 7th ହାଉସ୍ର ବି ଦୃଷ୍ଟି ପକାଉଛନ୍ତି। ତେଣୁକରି ଆପଣ ଟିକିଏ ସାବଧାନ ରହିବେ। ଯଦି ଲୋନ୍ ନେବାକୁ ଚାହୁଁଥିଲେ ମ୍ୟାନେଜର ପାଖକୁ ଯିବେ, ଆପଣ 10 ଲକ୍ଷ ଟଙ୍କା ସାଂସନ୍ ହେଇଛି, ଲୋଭବଶତଃ ଆପଣ 20 ଲକ୍ଷ 30 ଲକ୍ଷ ନେବେନି, ସିଏ ଆପଣ ପୁସ୍ କରିପାରନ୍ତି। ତେଣୁକରି ଆପଣ ଟିକେ ଧ୍ୟାନ, ଯେତିକି ଜରୁରତ ପଇସା ଆପଣ ସେତିକି ଆଣିବେ। ଆଉ ଆପଣଙ୍କର ପଇସା ଏ ସମୟରେ ଆସିବ। କାହିଁକି ପଇସା ଆସିବ ନା, ଏ ସମୟରେ ପଇସା ବି ଆସିବ। ଆଉ କିନ୍ତୁ ଧ୍ୟାନ ରଖିବାକୁ ପଡ଼ିବ, 8 ନମ୍ବର ଘରର ଗୁରୁ ମହାରାଜ ଦୃଷ୍ଟି ପକାଉଛନ୍ତି। ତେଣୁକରି ଆପଣଙ୍କର ପଇସା ମାନେ ଆସିବ, ତାକୁ କିନ୍ତୁ ଆପଣଙ୍କର ଜରୁରତ ଅଛି ଯଦି ପଇସା ଆଣନ୍ତୁ, ଜରୁରତ ଅଛି ଯଦି ଜରୁରତମନ୍ଦ କାମରେ ମଧ୍ୟ ପଇସା ଲଗାନ୍ତୁ। ତେଣୁକରି ଏତିକି ଧ୍ୟାନ ରଖିବାକୁ ପଡ଼ିବ। ଉପାୟ କହୁଛି, ଆପଣଙ୍କର ମାନେ ଏଇ ଯେଉଁ ଖର୍ଚ୍ଚ ହେଉଛି କି ଅସୁବିଧା ଆସି ପହଞ୍ଚିବ, ବୁଧବାରକୁ ବୁଧବାର ଆପଣ କ'ଣ କରିବେ, ଛୋଟ ଛୋଟ ମାନେ ପିଲାମାନଙ୍କୁ ଆପଣ କ'ଣ କରିବେ, ମ୍ୟାଙ୍ଗୋ ଆଇସ୍କ୍ରିମ୍ ଦେବା ଆରମ୍ଭ କରିଦିଅନ୍ତୁ ଖାଇବା ପାଇଁ। ଆଉ କ'ଣ କରିବେ, ମ୍ୟାଙ୍ଗୋର ଜୁସ୍ ଦେବା ଆରମ୍ଭ କରିଦିଅନ୍ତୁ। ଏଇ ଉପାୟ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ବୁଧବାରକୁ ବୁଧଦିନ ଛୋଟ ପିଲାମାନଙ୍କୁ ଆପଣଙ୍କର ମ୍ୟାଙ୍ଗୋ ସିପ୍ ହେଉ, ମ୍ୟାଙ୍ଗୋ ଜୁସ୍ ହେଉ, ମ୍ୟାଙ୍ଗୋ ଆଇସ୍କ୍ରିମ୍ ହେଉ, ଏସବୁ ଜିନିଷ ଦେବା ଖାଇବା କରନ୍ତୁ। ଦେଖିବେ ଅଚାନକ ଆପଣଙ୍କର ଯେଉଁ ଅଳ୍ପ ବହୁତ ସମସ୍ୟା ଥିଲା ସେଥିରୁ ମଧ୍ୟ ମୁକ୍ତି ପାଇବେ। ତାପରେ ଆମର ଆସିବା କର୍କଟ ରାଶି। କର୍କଟ ରାଶିରେ ଗୁରୁ ଗୋଚରର କ'ଣ ପ୍ରଭାବ ପଡ଼ିବ? କର୍କଟ ରାଶିରେ ଗୁରୁ ଗୋଚରରେ କ'ଣ ହେବ, ଏ ମହିନା ପୁରା ମାନେ ସେମାନଙ୍କ ପାଇଁ ମାନେ ଚମକିବ। ସେମାନଙ୍କୁ ଭାଗ୍ୟ ବି ସାଥ ଦେବ, ଆଉ ଭାଗ୍ୟ ବି ଚମକିବ। ଗୁରୁ ମହାରାଜ ଲଗ୍ନରେ ସେମାନଙ୍କର ଗୋଚର କରିବେ। ଆଉ ଗୁରୁ ମହାରାଜ କ'ଣ 6th ହାଉସ୍ ଆଉ 9th ହାଉସ୍ର ଭାଗ୍ୟର ସ୍ୱାମୀ ମଧ୍ୟ ଅଛନ୍ତି। ତେଣୁକରି କର୍କ ରାଶି, କର୍କ ଲଗ୍ନ ବାଲା ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ପୁରା ବଲେ ବଲେ ସୁଖର ସମୟ ସେମାନଙ୍କ ପାଇଁ ଆସିବ। ତା ସହିତ ଆପଣଙ୍କର ଭାଗ୍ୟ ପୁରା ଆପଣଙ୍କୁ ସାଥ ଦେବ। ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, ଗୁରୁ ମହାରାଜ ଆପଣଙ୍କର ଯେଉଁ ଅଛନ୍ତି ଲଗ୍ନେ ସେମାନେ ଯିବେ। ତେଣୁକରି ଲଗ୍ନରେ ମଧ୍ୟ ଆପଣ କି ଲଗ୍ନ ଘରରେ ଗୋଚର କରିବେ। ତେଣୁକରି ଆପଣଙ୍କର ଖର୍ଚ୍ଚ ବଢ଼ିବ, ଖର୍ଚ୍ଚ ବଢ଼ିପାରେ। ଆଇଦର ଆପଣଙ୍କର କ'ଣ କରିପାରିବେ ନା, ଗୁରୁ ଯେତେବେଳେ ଆପଣଙ୍କର କର୍କଟ ରାଶିରେ ଲଗ୍ନରେ ଗୋଚର କରିବେ, ସେତେବେଳେ ଗୋଟେ ଆଟିଟ୍ୟୁଡ଼ର ମଧ୍ୟ କିଛି ଆଟିଟ୍ୟୁଡ଼ର ସ୍ୱଭାବ ମଧ୍ୟ ଆସିଯାଏ। ତେଣୁକରି ସେଥିରୁ ବଞ୍ଚିବା ପାଇଁ ଆପଣ କ'ଣ କରିବେ ନା, ସ୍ୱାଭିମାନଙ୍କୁ କଣ୍ଟ୍ରୋଲ କରିବେ, ଆଟିଟ୍ୟୁଡ଼କୁ କଣ୍ଟ୍ରୋଲ କରିବେ। ଗୁରୁ ମହାରାଜ ଆଟିଟ୍ୟୁଡ଼ ବି ନେଇକରି ଆସନ୍ତି। ତେଣୁକରି ଉପାୟ ଆପଣ କ'ଣ, କର୍କଟ ରାଶି ପାଇଁ ଆପଣଙ୍କର ମାନେ ଆପଣ ଦେଖିବେ ଆପଣଙ୍କ ଘରେ ମା ଅଛନ୍ତି, ମାଆଙ୍କୁ ଗୋଟେ ଗୋଲ୍ଡ ଦାନ କରନ୍ତୁ, ବା ଘରୁ ବାହାରିଲା ପୂର୍ବରୁ ଆପଣ କ'ଣ ମାଆଙ୍କ ପାଦ ଛୁଇଁକିରି ଘରୁ ବାହାରନ୍ତୁ, ସୁନା କରନ୍ତୁ। ନହେଲେ ମାନେ ପାଣି ଚାଲିବା ପାଣିରେ ଆପଣ କ'ଣ କରନ୍ତୁ, ଚଣାକୁ ଭିଗେଇକି ରଖନ୍ତୁ। ମାନେ ଚଣାକୁ ଏମିତି ହାତ କରିକିରି ଆପଣ ପାଣିରେ ଅର୍ପଣ କରିକିରି ଚଳତା ହୁଆ ପାଣିରେ ମଧ୍ୟ ଚଳତା ହୁଆ ପାଣିରେ ଆପଣ ସେଇଟାକୁ ବାହାଇ ପାରିବେ। ସେଇଟା କରିବା ଦ୍ୱାରା ଆପଣ ମଧ୍ୟ ମାନେ ଆପଣଙ୍କୁ ଯେତିକି ସମସ୍ୟା ଟିକେ ଅଳ୍ପ ବହୁତ ଆସିବାର ଥିଲା ସେଥିରୁ ମୁକ୍ତି ମିଳିବ। ତେଣୁକରି ଦୁଇଟା ଉପାୟ କହିଲି, ଗୋଟେ ହେଉଛି ମାଆଙ୍କ ପେର ଛୁଇଁକିରି ଘରୁ ବାହାରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ମା ପାଦ ଛୁଅନ୍ତୁ। ତା ସହିତ ମାଆଙ୍କୁ ଯଦି ହେବ ଗୋଟେ ସୁନାର, ଯଦି ଦାରଦମ ବଢ଼ିଗଲାଣି କରିପାରିବେନି, ତାହେଲେ ସେଇଟା ମଧ୍ୟ କରନ୍ତୁ। ଆଉ ତା ସହିତ କ'ଣ ହେବ, ଚଳତା ହୁଆ ପାଣିରେ ଆପଣ ଚଣା ଭିଗେଇକି ରଖନ୍ତୁ, ସେଇଟାକୁ ବାହାଇ ଦେବେ। ବାହାଇ ଦେବା ଦ୍ୱାରା ଆପଣଙ୍କୁ ମୁକ୍ତି ମିଳିବ। ତାପରେ ଆସିବା ଆମେ ସିଂହ ରାଶି ପାଇଁ। ପଞ୍ଚମ ରାଶି,
ସିଂହ ରାଶି ପାଇଁ ମାନେ ପୂର୍ବ 6 ମାସ ହେଲା ସେମାନଙ୍କ ପାଇଁ ବହୁତ ମାନେ ଭାରି ଭାରି ଲାଗୁଥିଲା, ସେମାନଙ୍କ ସମସ୍ୟା ମଧ୍ୟ ଭାରି ଭାରି ଥିଲା। ତେଣୁକରି ସିଂହ ରାଶି ବାଲେ ଆପଣ ସିଂହ ରାଶି ହୋଇଥିବାରୁ କିଛି କଥା ନାହିଁ, କିନ୍ତୁ ଆପଣଙ୍କୁ ଏବେ ୱେଟ୍ କରିବା। ଆପଣ ଜୁନ୍ ଗୋଚରରେ ଆପଣ ପାଇଁ ଏତେ ଶୁଭଙ୍କର ନୁହଁ। ଆପଣ ଟିକେ ୱେଟ୍ କରନ୍ତୁ। ୱେଟ୍ କଲେ ଆପଣଙ୍କୁ ମାନେ ଆପଣଙ୍କ ସମସ୍ୟାର ସମାଧାନ ହେବ। ଆପଣ ଓରିଡ୍ ହୁଅନ୍ତୁ ନାହିଁ। ବୁଝିପାରୁଛନ୍ତି? ଗୁରୁ ମହାରାଜ ଆପଣଙ୍କର 12th ହାଉସ୍ରେ ଗୋଚର କରୁଛନ୍ତି। ଏଇଠି ଆଉ ମାଲିକ ମଧ୍ୟ ଅଛନ୍ତି। ତେଣୁକରି ଆପଣ ଘରେ କେତେବେଳେ ଆପଣଙ୍କୁ ଚୋଟ ଲାଗିପାରେ, ଅପରେସନର ପ୍ରୋବ୍ଲେମ୍ ବି ଦେଖାଇପାରେ, ହସ୍ପିଟାଲର ଖର୍ଚ୍ଚ ମଧ୍ୟ ବଢ଼ିପାରେ, ଏସବୁ ସମସ୍ୟା ମଧ୍ୟ ଆସିପାରେ। ଗୁରୁ ମହାରାଜ କାରଣ 5, 8, 12ର ସିଗ୍ନିଫିକେଟର ମଧ୍ୟ ଆପଣଙ୍କ ସିଂହ ରାଶିରେ 5, 8, 12 ଘରର ମଧ୍ୟ ସିଗ୍ନିଫିକେଟର। ତେଣୁ କୌଣସି ନୂଆ କାମ ଅଛି, କୌଣସି କାମରେ ଜରୁରତ ନାହିଁ, ସେଠାରେ ଇନଭେଷ୍ଟ ମଧ୍ୟ କରିବେନି। ନୂଆ କାମ ଶୁରୁ କରିବା ମଧ୍ୟ ଶୁଭ କାମ ନୁହଁ। ତାପରେ ନୌକରି ଆପଣଙ୍କର ଯିବା ଭଳିଆ ଯୋଗ ମଧ୍ୟ ଅଛି, କିନ୍ତୁ ନୌକରି ମାନେ ଜବ୍ ଛାଡ଼ନ୍ତୁନି। ଜବ୍ ଯିବାର ସମସ୍ୟା ଅଛି, ଜବ୍ ଛାଡ଼ନ୍ତୁନି। ଆପଣ ଭାବୁଥିବେ ଯେ ଜବ୍ ଛାଡ଼ିକି ନିଜର କିଛି କରିବି, ଏ ସମୟ ଆପଣ ପାଇଁ ଉପଯୁକ୍ତ ସମୟ ନୁହଁ। ତେଣୁକରି ଜବ୍ରେ କିଛି ସମସ୍ୟା ଆସୁ ମଧ୍ୟ ସେଠି ରହିକିରି କରନ୍ତୁ। ଦେଖିବେ ଆପରେ କିଛି ଯେତେବେଳେ ଆପଣଙ୍କର ଶୁଭ ସମୟ ଆସିବ ଆପଣ କିଛି କରିପାରିବେ। ତାପରେ ଏସବୁର ସମସ୍ୟା ମୁକ୍ତି ପାଇଁ ଉପାୟ କହୁଛୁ। ଆପଣ କ'ଣ କରନ୍ତୁ, ମାନେ ଯିଏ କମ୍ପିଟେଟିଭ୍ ପ୍ରିପେୟାର ହେଉଥିବେ ସେମାନଙ୍କୁ, ଗରିବ ପିଲା ଅଛନ୍ତି ସେମାନେ ମନିଟାରୀ ହେଲ୍ପ କରନ୍ତୁ। କିଛି ମାନେ ଜରୁରୀ ଚିଜ୍ ମଧ୍ୟ ସେମାନଙ୍କୁ ଦାନ କରନ୍ତୁ। ଏ ଉପାୟଟା କରି ଦେଖନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ମୁକ୍ତି ମିଳିବ। ଘର ପାଖରେ କୌଣସି ପାଖରେ ଅଶ୍ୱତ୍ଥ ବୃକ୍ଷ ଅଛି, ସେଠି ବେସନ ଲଡ଼ୁ ରଖିକିରି ଆସନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ମୁକ୍ତି ମିଳିବ। ଆପଣ ମଧ୍ୟ ଇଏ କରିବେ। ତାପରେ ଦେଖିବା ଆମେ କନ୍ୟା ରାଶି ପାଇଁ ଗୁରୁ ମହାରାଜଙ୍କର ଗୋଚର କେମିତି ହେଉଛି। କନ୍ୟା ରାଶିରେ, ମିଥୁନ ରାଶିରେ ବୁଧ ମହାରାଜ ହେଉଛନ୍ତି ଉଚ୍ଚରେ। ବୁଧ ମହାରାଜ ସେମାନଙ୍କର ମଧ୍ୟ ସ୍ୱାମୀ। ତେଣୁକରି କନ୍ୟା ରାଶି ପାଇଁ ଗୁରୁ ମହାରାଜ ଆସିବାର କ'ଣ ହେଉଛନ୍ତି, ଏଇ ସମୟରେ 11th ହାଉସ୍ରେ ବସିଛନ୍ତି। ଆଉ 4th ହାଉସ୍ 7th ହାଉସ୍ର ମଧ୍ୟ ସ୍ୱାମୀ। ଯଦି କନ୍ୟା ରାଶିମାନଙ୍କର କୌଣସି ପ୍ରକାର ଏ ସମୟରେ ମ୍ୟାରେଜ୍ ହୋଇପାରୁନଥିଲା, ଅସୁବିଧା ହେଉଥିଲା, ବାହାଘର ଭାଙ୍ଗି ଯାଉଥିଲା, ବାହାଘରରେ ବହୁତ ସମସ୍ୟା ଦେଖାଯାଉଥିଲା, ରିସ୍ତା ଆସୁନଥିଲା, ଏସବୁ ସମସ୍ୟାରେ ମଧ୍ୟ ମୁକ୍ତି ମିଳିବ। ଆଉ ଏ ମ୍ୟାରେଜ୍ ହେବାର ପୁରା ୟୋଗ ପୁରା ଅଛି। ଆଉ ଯେଉଁ ପ୍ରକାର ରିସ୍ତା ଆସୁନଥିଲା ଏସବୁ ସମୟରେ ଆସିବ। ଆପଣ ଓରିଡ୍ ହୁଅନ୍ତୁନି, ଏସବୁ ସମୟରେ ଶୁଭ କାର୍ଯ୍ୟ କରିପାରିବେ। ଏବେ କନ୍ୟା ରାଶି ପାଇଁ ପୁରା ମାନେ ବଲେ ପୁରା ସମୟ, ଘର ଗାଡ଼ି ସବୁ ଏସବୁ ଯୋଗ ମଧ୍ୟ ଦେଖାଯାଉଛି। କିଛି ଅପଗ୍ରେଡ଼୍ କରିପାରିବେ ଘର ଗାଡ଼ି। ବହୁତ ଦିନ ସେ ପ୍ଲାନିଂ କରୁଥିଲେ କ'ଣ କରିବା ପାଇଁ। ଜୁନ୍ ମହିନା ପୁରା ସେମାନଙ୍କ 2 ପରଠୁ ସେମାନଙ୍କ ପାଇଁ ଶୁଭ ସମୟ ଅଛି, ସେମାନେ କିଛି କରିପାରିବେ ଏକଦମ ସେ ହେଲା। ଆଉ କ'ଣ ହେଉଛି, ଖରାପର ସମୟ ହେଉଛି କ'ଣ, ଆପଣଙ୍କର ମେଷ ରାଶିରେ 8 ହାଉସ୍ରେ ମାନେ ଧ୍ୟାନ ରଖିବ ଆପଣଙ୍କର। ସେଥିପାଇଁ ପ୍ରୋବ୍ଲେମ୍ ଅଛି ଯେ ରିକ୍ସ ବାଲା କାମ ଅଛି, ଯଦି ସେମାନଙ୍କୁ କାଲକୁଲେଟ୍ କରିକିରି ଆପଣ କରିବେ, ନହେଲେ ଅସୁବିଧା ହେବ। ଆପଣ କୌଣସି ରିସ୍କ ଟେକିଂ କରିବାକୁ ଚାହୁଁଛନ୍ତି, ବିନା କାଲକୁଲେଟରେ ଆପଣ ସେ କାମ କରିବେନି। କାରଣ ମେଷ ରାଶିରେ 8 ହାଉସ୍ରେ ମଧ୍ୟ ସମସ୍ୟା ଅଛି। ତେଣୁକରି ଆପଣଙ୍କର ନେମ୍ ଆଣ୍ଡ ପିଛେ ଭାଗିବେ, କିନ୍ତୁ ଭାଗିଲା ବେଳେ ପୁରା ଆପଣ ଭାବିବେ ମୁଁ ଏକ୍ସପିରିଏନ୍ସ ଲୋକ ଅଛି, ଏକ୍ସପିରିଏନ୍ସଡ଼ ଅଛି, ନେମ୍ ଆଣ୍ଡ ଫେମ୍ କରିବା ପାଇଁ କୌଣସି ଚୋଟ ବି ଲାଗିପାରେ, ଆପଣଙ୍କୁ ନୁକସାନ ବି ହେଇପାରେ। ଆଉ ତେଣୁକରି ଏଇସବୁ ଜିନିଷରୁ ଆପଣ ଟିକେ ନିବୃତ୍ତ ରହିବେ, କାଲକୁଲେଟେଡ଼ ହୋଇପାରିବେ। ଆଉ ଯେଉଁ ବି ଡିସିସନ୍ ଆପଣ ନେବେ, ତେଣୁକରି ଆପଣ ଘରେ କ'ଣ ଆପଣଙ୍କର ମାଆଙ୍କୁ ବା ସ୍ତ୍ରୀଙ୍କ ସହିତ ପରାମର୍ଶ କରିକିରି ନିଶ୍ଚିନ୍ତ। ଆଉ ଚୋଟ ଲାଗିବାର ଯେଉଁ ୟୋଗ ଅଛି, ସେଠାରୁ ନିବୃତ୍ତ ହେବା ପାଇଁ ଆପଣ ବେସନର ମିଠା ପରାଠା ବନାନ୍ତୁ। ମୁଁ ଉପାୟ କହୁଛି, ବେସନର ପରାଠା କରାନ୍ତୁ। କମ୍ ସେ କମ୍ 6 ବନାଇବେ। 6 ବନେଇକିରି ଆପଣ କ'ଣ କରିବେ, ସେଇ ରୁଟିକି ଆପଣ କ'ଣ କରିବେ, ଥର୍ସଡେ ଦିନ ଆପଣ କ'ଣ କରିବେ, ଯାଇକିରି ସେଇଟା ଦାନ କରିକିରି ଦିଅନ୍ତୁ। ହେଇଗଲା। ଏଇଟା କରନ୍ତୁ। ବା ଚଣାକୁ ଭିଗେଇକି ରଖନ୍ତୁ ରାତିରେ। ଆପଣ କ'ଣ କରିବେ, ଅଗଲେ ଦିନ ଜାଗାର ପ୍ରଭାତରେ ତାକୁ କ'ଣ କରିବେ,
ପାଣିରେ ମଧ୍ୟ ବାହାଇ ପାରିବେ। ଆଉ ଏଇ ଦୁଇଟା ଉପାୟ କରିକି ଦେଖନ୍ତୁ। ଆଉ ବେସନର ମିଠି ପରଟା କରିକିରି ଗୋମାତାକୁ ଖାଇବାକୁ ଦିଅନ୍ତୁ। ଆପଣ ଉପାୟ ମନେ ରହିଲା, ମୁଁ କ'ଣ କହିଲି? 6ଟା ବେସନରୁ ମିଠାର ରୁଟି ବନେଇବେ, କମ୍ ସେ କମ୍ ଗୋମାତାକୁ ଖାଇବାକୁ ଦେବେ। ଆଉ ବା ଚଣାକୁ ଭିଗେଇକି ରଖିକି ରାତିରେ, ଏଇଟା ଗୁରୁବାର ଦିନ ଅଗले दिन जल में प्रवाहित करना है, प्रभावित କରିଦେବେ ହେଲା। ତୁଳା ଏବେ ଆସିବା 7 ନମ୍ବର ରାଶି ତୁଳା ରାଶି ପାଇଁ। ତୁଳା ରାଶି ମାନେ डिसीजन मेकिंग में पावर थोड़ा कम हो, माने तांकर डिसीजन मेकिंग ହେଲା ବେଳକୁ ଟିକେ कन्फ्यूज हो जाती, कमजोर टिके पड़ जाते। किंतु ये सब नुह, तुला राशि बहुत बिजनेसमैन अच्छा, बहुत सक्सेसफुल पर्सन भी अच्छा, बहुत बड़ बड़ बिजनेसमैन तुला राशि। गुरु महाराज से जून महीना से 10th हाउस रे गोचर करेंगे। माने ताका पाई गोटे भल कथा होची, गुरु महाराज मध्य 3rd हाउस और 6th हाउस रो स्वामी भी अच्छा। स्वामी बनकर 10th हाउस रे बसचंती। 3rd हाउस और 6th हाउस रो स्वामी होइकरी 10th हाउस रे बसचंती। तेणुक आपण बहुत दिन है भावुवे नुआ काम बाहर करेंगे, बहुत दिन भावुवे किसी अटकी काम से कार्यटी आप शुरू करने चाहते, ये प्लानिंग करें काम स्टार्ट कर दिंतु। देखिए आपणकर ये समय पूरा बहुत भल गुरुगोचर आपणकर मिल। गोटे काम करेंगे, आपणकर इमोशन उपर आप कंट्रोल करके चलतु। कौन कारणवशत आप माँ सहित केमती झगड़ा झाटी करेंगे, ये समय आप ध्यान रखा पड़ो। माँ सहित झगड़ा कले काम आपणकर विघ्न घटव। आप चाहते जदि ये माने परफेक्शन चाहते, परफेक्ट होगा चाहते, आपण काम करूँ। आपण मु उपाय कहूँ, आपणकर आप ऑफिस रे कौन करती, माने आप पिला रंगर येलो आइसक्रीम, लड्डू, माने चूरमा, ये सब खाइबा को ऑफिस सारा बांटे आरंभ कर दिंतु। देखिए आपण मानकर देखिए जो गुरु को गोचर आपण महापरिवर्तन आसो, आ भाग्य में परिवर्तन आसो, शुभ फल पाइबे। आमे आसीबा एबे 8 नंबर राशि बिछा राशि। बिछा राशि इंटेंस राशि अच्छी, ब्लैक एंड व्हाइट बेले बेले भावती, ये सब ना। बिछा राशि गोटे कहे माने रिस्क टेकिंग राशि। बिछा राशि दुनिया सबुठ रिस्क टेकिंग राशि। रिस्क नबार जब आगे सबुठ था कि बिछा राशि। बिछा राशि सपोर्टिव राशि, माने बहुत सपोर्टिव फेवरेबल करती। भाग्य माने आपणकर भाग्य एवं पूरा चमके बहुत। गुरु महाराज गोचर पूरा एत शुभ फल अच्छे, आप भाग्यर साथ आगू बढ़े। एत भाग्य आप प्रबल बेगे आपन को सपोर्ट कर, आपन को सहयोग कर। कारण गुरु महाराज आपणकर 9th हाउस रे गोचर करेंगे और भाग्य आपण को साथ देव। आपणकर प्रबल जोगरे भाग्य आपणकर साथ देवार जोग देखा। आपन धार्मिक यात्रा भी ये समय करूँ। धार्मिक यात्रार जोग अच्छी। पैसा आपणकर 2nd हाउस का स्वामी गुरु महाराज अच्छा, पैसा आसो 2nd हाउस स्वामी गुरु महाराज। तेणुक आप पैसा आसो। आउ कौन 2nd हाउस स्वामी गुरु महाराज 9th हाउस आपणकर बसचंती। तेणुक आपणकर भाग्य प्रबल बेगे आपण को पूरा सपोर्ट मिल, सहयोग मिल। आपण जून मसरे आपण कौन कर पैसा भाग्य से भाग्य कमेबे। पैसा एमती कमेबे जे भाग्य साथ आप करेंगे। आउ कौन प्रबल बेगे आपण को प्रबल प्रकार आपणकर सहयोग गुरु महाराज आपन को देवे। लेकिन आपन गोटे एक कथा को ध्यान देवे। 5th दृष्टि रे आपन को लग्न को देखुंत। जिते लग्न देखिए आपण पाखे काम तो हम, भाग्य भी चमक, सब हम, किसी अभिमान आसीज। माने आपणकर गुरु जेबे भी 5th हाउस दृष्टि रखिए, छोटी मोटी गलती आपन करेंगे। गुरु जितेबले 5th दृष्टि देखिए, तेणुक आपणकर छोट मोट गलती हबार भी चांसेस अच्छी। तेणुक से सब उपाय पाइबे। आपन गुरुवार को गुरुवार दिन कौन करेंगे, केसर पानी बा केसर दूध नहींकि आपन कौन करेंगे, पाखरे कौन शिवलिंग अच्छा चढ़ेवा आरंभ कर दिंतु।
ଆଉ ଯେଉଁ ଛୋଟି ମୋଟି ଗଲତି ହେବାର ଥିଲା ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳେ। ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ, ଆପଣ ଭାଗ୍ୟ ମଧ୍ୟ ଚମକିବ। ଏବେ ଆସିବା ଆମେ 9th ନମ୍ବର ରାଶି ଧନୁରାଶି। ଧନୁରାଶିରେ ଗୁରୁ ମହାରାଜ ଆପଣଙ୍କର ଲଗ୍ନ ର 4th ହାଉସ୍ କି ସ୍ୱାମୀ ଅଛନ୍ତି ଲଗ୍ନରେ, ଆଉ ଲଗ୍ନ ଆଉ ଇଏ ମହାରାଜ ଲଗ୍ନ ଆଉ 4th ହାଉସ୍ର ସ୍ୱାମୀ ବନିଛନ୍ତି। ତେଣୁକରି ଆପଣଙ୍କର ଥୋଡ଼ିସି ସାବଧାନୀ ମଧ୍ୟ ଆପଣ ରଖିବାକୁ ପଡ଼ିବ। କାହିଁକି ନା ନା 8th ହାଉସ୍ର ଗୋଚର କରୁଛନ୍ତି ମଧ୍ୟ। ଆଉ କ'ଣ କରୁଛନ୍ତି ନା ଅଚାନକ ସେ କୋଇ ବି ପ୍ରୋବ୍ଲେମ୍ ଆସିବ ଆପଣଙ୍କର ପାଇଁ। ଯଦି 8th ହାଉସ୍ରେ ଗୋଚର କରିବେ ତାହେଲେ ଆପଣଙ୍କ ପାଇଁ କିଛି ସମସ୍ୟା ଅଚାନକ ଗୋଟେ ପ୍ରୋବ୍ଲେମ୍ ଆସିଯିବ, ଆପଣ ଏକ୍ସପେକ୍ଟ କରିନଥିବେ। ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଏହି ସମୟରେ ଆପଣ ଯେଉଁ ଅଚାନକ ପ୍ରୋବ୍ଲେମ୍ର ମୁକ୍ତି ପାଇବା ପାଇଁ ଆପଣଙ୍କୁ ମୁଁ ଉପାୟ ଲାଷ୍ଟକୁ କହିବି। ଆପଣଙ୍କର ଏବେ ମାନେ ଘର ଆଉ ଗାଡ଼ିରେ ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଥିଲେ ସେ କରିପାରିବେ। ଆଉ ତା ସହିତ ଆପଣଙ୍କର ନେମ୍ ଆଣ୍ଡ ମିଳିବ। ଆପଣଙ୍କୁ ଏ ବି ସମୟରେ ମାନେ ଆପଣଙ୍କୁ ହାଇପ୍ ମିଳିବ ବହୁତ। ଆପଣ ଅଚାନକ ଚାହୁଁଥିଲେ କିଛି ଚୁନାବରେ ଲଢ଼ିବା ପାଇଁ, ଇଲେକ୍ସନ୍ ଷ୍ଟାଣ୍ଡ କରିବା ପାଇଁ, ସେଇ ମୌକା ମଧ୍ୟ ମିଳିବ ଆପଣଙ୍କର। ଏ ସମୟ ଶୁଭ ସମୟ। ଆପଣ ଚାହୁଁଛନ୍ତି କିଛି ପଲିଟିକାଲ ପାର୍ଟି ହେଉ କି ଚୁନାବ ଲଢ଼ିବା ପାଇଁ, ଏସବୁ ଜିନିଷ ବି ବହୁତ ଦିନରେ ପ୍ଲାନ୍ କରୁଥିଲେ ଏଇ କରିବ। ଆପଣଙ୍କୁ ଅଚାନକ ହାଇପ୍ ଆଣ୍ଡ ନେମ୍ ଆଣ୍ଡ ଫେମ୍ ମିଳିବ। ଆଉ କ'ଣ କରିବ, ଆଉ ଗୋଟେ ସମସ୍ୟା ମଧ୍ୟ ଦେଖାଯାଉଛି, ସେଇଟା ମୁଁ କହିଦେଉଛି। ଆପଣଙ୍କର ଗୁପ୍ତ ଶତ୍ରୁ ଯିଏ ଥିଲେ ଆପଣଙ୍କ ପିଛା ଏବେ କରିବେ। ଏଇ ଯେଉଁ ସମସ୍ୟାଟା ଅଛି, ଗୁପ୍ତ ଶତ୍ରୁ ଅଚାନକ ଏଇ ସମୟରେ ଆପଣଙ୍କ ପାଇଁ ଖଡ଼ା ହେଇଯିବେ, ଆପଣ ପିଛେ ଆପଣ ସାମ୍ନାରେ ହେଇଯିବେ। ଗୁପ୍ତ ଶତ୍ରୁ ପାଇଁ ଟିକେ ଧ୍ୟାନ ଦେବେ। ଆପଣ ଗୋଟେ କାମ କରନ୍ତୁ, ମୁଁ କହିଦେଉଛି। ଆପଣଙ୍କର 9ଟା ହଳଦୀର ଗାଁଠ ନିଅନ୍ତୁ। ଆଉ ତାକୁ କ'ଣ କରନ୍ତି, ଆପଣ ଗୋଟେ ବୁଧବାର ଦିନ ସୋରିଷ ତେଲରେ ତାକୁ ବୁଡ଼େଇକି ରଖନ୍ତୁ। 9ଟା ହଳଦୀ, ଗୋଟେ ଅଖା ହଳଦୀ ନିଅନ୍ତୁ। ବୁଧବାର ଦିନ ଆପଣ ରାତିରେ କ'ଣ କରିବେ, ସୋରିଷ ତେଲ ଭିଗେଇବେ। ତା ପରଦିନ ଆପଣ ଗୁରୁବାର ଦିନ ଆପଣ କ'ଣ କରିବେ, ଗୋଟେ ଧାଗା ନେଇକରି ତାକୁ, ପିଲାର ଧାଗା ନେବେ, ୟେଲୋ ଧାଗା ନେବେ, ତାକୁ ବାନ୍ଧିକିରି ଗୋଟେ ମାଳା ବନେଇଦେବେ। ମାଳା ବନେଇକି ନେଇକରି ପାଶରେ କେଉଁଠି ବି ବିଷ୍ଣୁ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, ଆପଣ ସେଠି ରଖିକିରି ଆସିବାକୁ ପଡ଼ନ୍ତି। ଏଇ ଉପାୟ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଛୋଟ ମୋଟ ସମସ୍ୟା ଥିଲା, ବାକି ଓଭରଅଲ୍ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସିବ। ଆପଣଙ୍କୁ ନେମ୍ ଆଣ୍ଡ ଫେମ୍ ମିଳିବ। ଆପଣଙ୍କୁ ମାନେ କହିଲା ଭଳିଆ ଆପଣଙ୍କର ହାଇପ୍ ମିଳିବ। ତାପରେ ଆପଣଙ୍କର ଅପରଚ୍ୟୁନିଟି ପଲିଟିକାଲ ଚୁନାବ ଲଢ଼ିବା ପାଇଁ ଚାହୁଁଛନ୍ତି, ସେଥିରୁ ମଧ୍ୟ ମିଳିବ। ତାପରେ ଆସିବା ଆମର 10 ନମ୍ବର ରାଶି ମକର ରାଶି। ମକର ରାଶି ମାନେ ଏମାନେ ଫାଇନାନ୍ସିଆଲ ମ୍ୟାଟରରେ ବହୁତ ଡିସିପ୍ଲିନ୍ ଥାନ୍ତି। ଆଉ ଗୁରୁ ସେମାନଙ୍କର 7th ହାଉସ୍ରେ ବସିଛନ୍ତି। ତା ସହିତ ଏହି ସମୟରେ ଯଦି ଶାଦୀ ମାନେ ମ୍ୟାରେଜ୍ ହେଇପାରୁନଥିଲା, ସେମାନଙ୍କର ସମୟ ମଧ୍ୟ ବହୁତ, ଆଉ ଲାଇଫ୍ ମଧ୍ୟ ସେମାନଙ୍କର ବାଲାନ୍ସ ହେବ। ଫ୍ୟାମିଲି ମ୍ୟାଟରରେ ଯେଉଁ ଇମୋସନାଲରେ, ଫ୍ୟାମିଲି ମ୍ୟାଟରରେ, ମ୍ୟାରେଜ୍ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଦେଖାହେଉଥିଲା, ସେଥିରେ ମଧ୍ୟ ସମସ୍ୟା ମୁକ୍ତି ମିଳିବ, ବାଲାନ୍ସഡ് ହେଇଯିବ। ଆପଣ ଇମୋସନାଲ କଣ୍ଟ୍ରୋଲ ମିଳିବ। ମ୍ୟାରେଜ୍ ଲାଇଫ୍ରେ ସମସ୍ୟା ଥିଲା, ମ୍ୟାରେଜ୍ ଲାଇଫ୍ ମଧ୍ୟ ବାଲାନ୍ସ ହେବ। ଆପଣ ଏହି ସମୟରେ ଲଭ୍ ଲାଇଫ୍ ମଧ୍ୟ ସାଥ ମିଳିବ। ଲଭ୍ ଲାଇଫ୍ର ମଧ୍ୟ ପାର୍ଟନର ଯୋଗ ମଧ୍ୟ ମିଳୁଛି। ଅଚାନକ ପାର୍ଟନର ଆପଣଙ୍କୁ ମିଳିବ, ସେଥିପାଇଁ ଆପଣ ତିଳେମାତ୍ର ସନ୍ଦେହ କରନ୍ତୁନି, ମିଳିବ। ଆପଣଙ୍କର କୌଣସି କାମଟାରେ ଯଦି ରୋକି ହେଇଯାଇଥିଲା, ଆପଣଙ୍କର କାମ ବି ମଧ୍ୟ ହେବ। ଲଭ୍ ପାର୍ଟନର ମଧ୍ୟ ମିଳିବେ। ଆପଣଙ୍କର ଖର୍ଚ୍ଚ ଥୋଡ଼ା, ଆପଣଙ୍କର ସମସ୍ୟା ଯେଉଁଟା ଅଛି ସେଇଟା ମୁଁ କହିଦେଉଛି। ସେ ସମସ୍ୟା ହେଉଛି ଆପଣଙ୍କର ଖର୍ଚ୍ଚ ଉପରେ ଥୋଡ଼ା ଧ୍ୟାନ ଦେବାକୁ ପଡ଼ିବ। ଖର୍ଚ୍ଚ ଅଚାନକ ବଢ଼ିଯିବ, ତେଣୁକରି ଖର୍ଚ୍ଚ ଉପରେ ଗୁରୁ ମହାରାଜ ଆପଣଙ୍କର 12th ହାଉସ୍ କା ସ୍ୱାମୀ ଅଛନ୍ତି, ତେଣୁକରି ଖର୍ଚ୍ଚ ଅଚାନକ ବଢ଼ିଯାଇପାରେ। ଏମିତିଆ ଖର୍ଚ୍ଚ ଆସିବ, ଆପଣ ଏକଦମ ଖର୍ଚ୍ଚ ମାନେ ଯୋଗ ଅଛି, ଯେଉଁଥିରେ ଆପଣଙ୍କର କଣ୍ଟ୍ରୋଲ ନ କରିପାରିକିରି ଅତ୍ୟଧିକ ଖର୍ଚ୍ଚ ବି ମଧ୍ୟ କରିପାରିଥାନ୍ତି। ଆପଣ ଗୋଟେ କାମ କରନ୍ତୁ, ଉପାୟ କହୁଛି। ସେଇ ଖର୍ଚ୍ଚରୁ ବଚିବା ପାଇଁ ପାଖରେ କୌଣସି ଆଶ୍ରମ ଅଛି, ବୁଦ୍ଧ ଆଶ୍ରମ ହେଉ, କୃଷ୍ଣ ଆଶ୍ରମ ହେଉ, ଆପଣ ଯାଆନ୍ତୁ। ଆପଣଙ୍କୁ ଆମ୍ବ ଏଇ ମାସରେ ଆମ୍ବ ଆପଣଙ୍କୁ ଧନବାନ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଯେତେ ମାନେ ଆମ୍ବ ଡୋନେଟ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଗୁରୁବାରକୁ ଗୁରୁବାର ଦିନ ଆପଣ ଗୋଟେ କାମ କରନ୍ତୁ, ଏଇସବୁ ଜିନିଷ ବାଣ୍ଟିବା ଆରମ୍ଭ କରିଦିଅନ୍ତୁ।
ଅନଏକ୍ସପେକ୍ଟେଡ଼ ଯେଉଁ ଆପଣଙ୍କର ଖର୍ଚ୍ଚ ଥିଲା ସେଠାରୁ ଆପଣ ମୁକ୍ତି ମିଳିବ। ଆପଣ ସେଠାରୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ବହୁତ ଭଲରେ ଆପଣଙ୍କର ମକର ରାଶିରେ ବହୁତ ଭଲ ସମୟ ଅଛି। ଆପଣଙ୍କ ପାଇଁ କୌଣସି ଚିନ୍ତା କରିବାର ଆଉ ନାହିଁ। ଆପଣ ଏବେ ଆସିଯିବା କୁମ୍ଭ ରାଶି 11 ନମ୍ବର ରାଶି। ଏଇ କୁମ୍ଭ ରାଶି ମାନେ ଥୋଡ଼ି ଡିଫରେଣ୍ଟ ଅଛନ୍ତି, ଆଉଟ୍ ଅଫ୍ ବକ୍ସ ଲୋକ, ଏକଦମ ପୁରା ଆଉଟ୍ ଅଫ୍ ବକ୍ସ ଲୋକ। ତେଣୁକରି ଜୁନ୍ ମାସରେ ସେମାନଙ୍କର ବହୁତ ମାନେ ଭଲରେ ଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୁରୁ ମହାରାଜ ସେମାନଙ୍କର 6th ହାଉସ୍ ଗୋଚର କରୁଛନ୍ତି। ଆଉ ରୋଗର ଶତ୍ରୁ ଘର ଯେଉଁଟା ସେଇଟା ପୁରା ଆକ୍ଟିଭେଟ୍ ହୋଇଯାଇଛି। ଆଉ ଆପଣଙ୍କର ଗୋଟେ ମନେ ରଖିବ, ପଇସା ବି ଆସିବ, କିନ୍ତୁ ଏକଦମ କିନ୍ତୁ ଆପଣଙ୍କର ଗୋଟେ କୌଣସି ପୁରୁଣା ମୁଦ୍ରା ଥିବ, ଆପଣଙ୍କର ଅଚାନକ ସେ ମୁଦ୍ରାଟା ଉଠିବ। ଏବେ କୌଣସି ଶତ୍ରୁତା ମୁଦ୍ରା ହେଉ, କୌଣସି ଘଟଣା ହେଉ, କେସ୍ କୋର୍ଟ କଚେରୀ କୌଣସି ବି ଗୋଟେ ଘଟଣା ମନେ ହେଇଥିଲା, ମାନେ ଗଡ଼ା ହୁଆ ମୁଦ୍ରା ଏକଦମ ସେ ଖଡ଼େ हो जाएगा, ମାନେ ଏକଦମ ଆପଣଙ୍କ ସାମ୍ନାରେ ଆସିଯିବ। ତେଣୁକରି ସେଠିରେ କରିବେ। ଆଉ ପୁରାଣ ଶତ୍ରୁ ବି ଆପଣଙ୍କର ଅଛି, ସିଏ ବି ଏଇ ସମୟରେ ଆକ୍ଟିଭେଟ୍ ହୋଇଯିବ, କାରଣ ଆପଣଙ୍କର ରୋଗ ରୁଣି ଶତ୍ରୁ ଘର ଏଇ ସମୟରେ ଆକ୍ଟିଭେଟ୍ ଅଛି। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ସମୟ କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ ଏଇ ଆପଣଙ୍କର ଇଏ। ଆଉ ତାପରେ ଆପଣ ଜବ୍ ପାଇଁ ଯଦି ଆପଣଙ୍କର ଜବ୍ ଲାଗୁନଥିଲା, ଜବ୍ରେ ସମସ୍ୟା ଦେଉଥିଲା, ଏ ସମୟଟା ବହୁତ ଭଲ। ଜବ୍ ବି ଆପଣଙ୍କର ନୂଆ ଜବ୍ ଲାଗିବାର ଯୋଗ ଅଛି, ଲାଗିଯିବ ମଧ୍ୟ। ଯଦି ଲୋନ୍ର ସମସ୍ୟା ଥିଲା, ଲୋନ୍ ସମସ୍ୟା ମଧ୍ୟ ଟଳିଯିବ, ଏ ସମୟରେ କରିଯିବ। ଆପଣ ଗୋଟେ ଉପାୟ ମୁଁ କହୁଛି, କରିକିରି ଦେଖନ୍ତୁ, ଦେଖିବେ। ଆପଣ ଗୋଟେ ପାଖରେ କୌଣସି ଯଦି ହସ୍ପିଟାଲ ଅଛି ବା ଆସ୍ମା ପେସେଣ୍ଟ ଅଛନ୍ତି ବା ନିଶ୍ୱାସ ପ୍ରଶ୍ୱାସରେ କୌଣସି ପ୍ରୋବ୍ଲେମ୍ ଅଛି, କାହାର ଶ୍ୱାସ ନେବାରେ ପ୍ରୋବ୍ଲେମ୍ ଅଛି, ନିଶ୍ୱାସ, ତେଣୁକରି ସେଇ ଯାଆନ୍ତୁ। କୌଣସି ଗୁରୁଦ୍ୱାର ହେଉ, ସେମାନଙ୍କୁ ଆସ୍ମା ପେସେଣ୍ଟକୁ ଆସ୍ମା ମେଡ଼ିସିନ ଦେବା ବା ଶ୍ୱାସକା ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ମେଡ଼ିସିନ ଦେବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଗୁରୁଦ୍ୱାର ହେଉ, ମନ୍ଦିର ହେଉ, ହସ୍ପିଟାଲରେ ଏସବୁ ମେଡ଼ିସିନ ଦେବା ବାଣ୍ଟିବା ଆରମ୍ଭ କରିଦେଉ। ଆସ୍ମା ପେସେଣ୍ଟ ବେସିକାଲି, ଆଉ ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଉପାୟ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ କେମିତି ଚମକିବ, ଆପଣ ସମସ୍ୟାରୁ ମୁକ୍ତି ପାଇବେ। ତା ସହିତ ଆମେ ଲାଷ୍ଟ ରାଶି ମୀନ ରାଶି ପାଇଁ ଶେଷ ରାଶି। ସେନ୍ସିଟିଭ୍ ରାଶି ଅଛନ୍ତି, ଇମୋସନାଲ ମାନେ ଲୋକ ବି ସେମାନେ ବହୁତ। ତେଣୁକରି ଜୁନ୍ ମହିନା ସେମାନଙ୍କ ପାଇଁ ବହୁତ ଭଲରେ କଟିବ। ଆଉ ଗୁରୁଙ୍କ କୃପାରୁ ସେମାନେ ଗୁରୁଙ୍କ ଗୋଚର ସେମାନଙ୍କ ପାଇଁ ଆସିବ। ଆପଣ ବହୁତ ଦିନ ହେଲା ଭାବୁଥିବେ କେଉଁ ନୂଆ କାମ ସୁରୁ କରିବାକୁ ଚାହୁଁଛନ୍ତି, ଆଉ ଆପଣ କରିପାରୁନଥିଲେ। ତେଣୁକରି ଆପଣଙ୍କର ଗୁରୁ ମହାରାଜ 5th ହାଉସ୍ରେ ଗୋଚର କରୁଛନ୍ତି। ତା ସହିତ ଆପଣଙ୍କର 10th ହାଉସ୍ ଆଉ ଲଗ୍ନର ସ୍ୱାମୀ ମଧ୍ୟ ଅଛନ୍ତି। ତେଣୁକରି ଆପଣ ଯଦି ଏଇ ସମୟ କୌଣସି ଦିନରୁ ଭାବୁଥିବେ ମୁଁ ଷ୍ଟାର୍ଟଅପ୍ କରିବି, ନୂଆ ବିଜନେସ୍ ଆରମ୍ଭ କରିବି, ଆଉ ବହୁତ ଦିନ ହେଲା କାଫି ସମୟରୁ ଆପଣଙ୍କର କାମଟା ସୁରୁ ହୋଇପାରୁନଥିଲା, ପ୍ରୋବ୍ଲେମ୍ ଦେଖା ହେଉଥିଲା, ରୁକାବଟ ଆସୁଥିଲା, ସେ ସବୁ ସମସ୍ୟାରେ ମୁକ୍ତି ମିଳିବ। ଜୁନ୍ ମହିନା ସବୁଠାରୁ ବେଷ୍ଟ ମହିନା, ଆପଣ ନୂଆ ଷ୍ଟାର୍ଟଅପ୍ କରିପାରିବେ। ଆଉ ଆପଣ କ'ଣ କରିପାରିବେ, ଆପଣଙ୍କର ଯେଉଁ ରୁକା ହୁଆ କାମ କାଫି ଦିନରୁ ଭାବୁଥିଲେ, ବହୁତ ଦିନ ହେଲା ଭାବୁଥିଲେ, ସେଇଟା ମଧ୍ୟ କରିପାରିବେ। ଆପଣଙ୍କୁ ଆପଣଙ୍କର ପାର୍ଟନର ବି ମିଳିଯିବ। ଏଇ ସମୟରେ ପାର୍ଟନର ବି ସହଯୋଗ ମିଳିବ, ଆଉ ଅପରଚୁନିଟି ବି ଆପଣ ପାଇଁ ଆସିବ। ଆପଣଙ୍କର ବହୁତ ଦିନ ହେଲା ଆପଣ ଭାବୁଥିବେ, ଆପଣ ଏଇ ସମୟରେ ଗୋଟେ ଲଭ୍ ପାର୍ଟନର ବି ଯୋଗ ଅଛି, ମିଳିବ। ଆପଣ ସେଥିପାଇଁ କିଛି ହୁଅନ୍ତୁନି। ଶୁଭ କାମ କରିବାକୁ ଚାହୁଁଛନ୍ତି, ଶୁଭ କାର୍ଯ୍ୟରେ ଯିବାକୁ ଚାହୁଁଛନ୍ତି, ଆପଣ ପାଇଁ ଉପାୟଟି ମୁଁ କହିଦେଉଛି। ହରା ନାରିଏଲ ମାନେ ପଇଡ଼ ନେଇକିରି ଆପଣଙ୍କ ପାଖର କେଉଁଠି ମନ୍ଦିରରେ ଦାନ କରିକିରି ଘରୁ ବାହାରିବେ। ଯଦି ଆପଣ ଦେଖିବେ ଯେଉଁ କାମ ପାଇଁ ଯାଉଛନ୍ତି ଓଲଟା ଶୁଭ ସମାଚାର ମିଳିବ, ଶୁଭ କାର୍ଯ୍ୟରେ ଯାଉଛନ୍ତି କରିବେ। ଏଇଟା ଆପଣ ମାନେ କରନ୍ତୁ। ଆପଣଙ୍କର ଯେଉଁ କାମଟା ବି କରିବାକୁ ଚାହୁଁଥିଲେ, ଯଦି ହେଇପାରୁନଥିଲା, କୌଣସି ଅସୁବିଧା ଆପଣଙ୍କୁ ଦେଖାଯାଉଥିଲା, ହରା ନାରିଏଲ ମାନେ ମନ୍ଦିର ଚଢ଼େଇକି ଯାଆନ୍ତୁ। କୌଣସି ଶୁଭ କାର୍ଯ୍ୟରେ ଯାଆନ୍ତୁ ବା ଘରୁ ବାହାରନ୍ତୁ, କୌଣସି ଶୁଭ କାମ ଷ୍ଟାର୍ଟ କରନ୍ତୁ ବା କ'ଣ କରନ୍ତୁ, ସେସବୁରୁ ଆପଣଙ୍କର ଏଇ ମାନେ ପଇଡ଼ ଦାନ କରନ୍ତୁ। ପଇଡ଼ ମନ୍ଦିର ଦାନ କରିକି ଘରୁ ବାହାରନ୍ତୁ ବା କୌଣସି କାମ ସୁରୁ କରିବା ପୂର୍ବରୁ ପଇଡ଼ଟି ଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ, ସବୁ କରିବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ହରେ କୃଷ୍ଣ ଆଷ୍ଟ୍ରୋଲୋଜି ଆଣ୍ଡ ନିମ୍ରୋକୁ ଆପଣଙ୍କୁ ଆଉ ପୁଣି ଥରେ ସ୍ୱାଗତ। ଆଉ ଆପଣ ଦେଖନ୍ତୁ, ମୁଁ ଯେଉଁ ଉପାୟ ଗୁଡ଼ିକ କରି ଦେଖନ୍ତୁ, ଦେଖିବା ଆପଣଙ୍କର ଜୀବନ ସୁଖମୟ ହେବ। ମୁଁ ଆଗକୁ ବହୁତ ବଡ଼ ନ୍ୟୁମରୋଲୋଜି ଉପରେ, ଆପଣଙ୍କର ମେଡ଼ିକାଲ ଆଷ୍ଟ୍ରୋଲୋଜି ଉପରେ, ଆପଣଙ୍କର ATM ନମ୍ବର ଉପରେ, ନ୍ୟୁମରୋଲୋଜି ମୋବାଇଲ ନମ୍ବର, ଆଷ୍ଟ୍ରୋଲୋଜିର ନୂଆ ନୂଆ କଥା, ଏତେ ସୁନ୍ଦର କଥା ଗୁଡ଼ିକ ଶୁଣିବେ ଆପଣ କେବେ ବି ଶୁଣି
ନଥିବେ। ନେକ୍ସଟ ଲେବୁଲର ଆପଣଙ୍କର ଆଷ୍ଟ୍ରୋଲୋଜି ଶୁଣିବେ। ହରେ କୃଷ୍ଣ, ରାଧେ ରାଧେ। ସମସ୍ତ ମାନ ଜୀବନ ସୁଖମୟ ହଉ। ହରେ କୃଷ୍ଣ, ରାଧେ ରାଧେ।